ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଚଳଚଞ୍ଚଳ ସମସ୍ତ ଶୈବପୀଠ ମହାଦେବ ସେ ସତ୍ୟ ସେ ଶିବ ଆଉ ସେ ହିଁ ସୁନ୍ଦର ତାଙ୍କଠାରୁ ହିଁ ସୃଷ୍ଟିର ଆରମ୍ଭ ସୃଷ୍ଟିର ରକ୍ଷା ପାଇଁ ସେ କରିଥିଲେ ବିଷପାନ ଆଉ ପାଲଟି ଯାଇଥିଲେ ନୀଳକଣ୍ଠ ତାଙ୍କର ତପେ ବର ତ କୋପେ ବର ତାଙ୍କୁ ଆରାଧନା କଲେ ଦୂର ହୁଏ ଦୁଃଖ ଆଉ ଶୋକ ମହାଦେବଙ୍କ ପଞ୍ଚାକ୍ଷରୀ ମନ୍ତ୍ରଚାପରେ ଅପସରିଯାଏ ଜୀବନର ସବୁ ଦୁଃଖ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ରହିଛି ମୃତ୍ୟୁକୁ ବିନାଶ କରିବାର ଶକ୍ତି ସୌମ୍ୟକାନ୍ତ ରୂପରେ ବିଭୂତିର ପ୍ରଲେପ ଲଗାଇ ଯୋଗମୁଦ୍ରାରେ ବସୁଥିବା ସେ ହେଉଛନ୍ତି ମହାଯୋଗୀ ଅପାର ଶକ୍ତିର ସ୍ୱାମୀ ମହାଦେବଙ୍କର ପ୍ରିୟ ପର୍ବ ମହାଶିବରାତ୍ରି ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପଡ଼ିଥାଏ ଭୋଳା ବାବାଙ୍କ ଏହି ପର୍ବ ଜାଗର ଯାତ୍ରା ଆଜି ହେଉଛି ପବିତ୍ର ମହାଶିବରାତ୍ରି ଯେଉଁଥିପାଇଁ ଚଳଚଞ୍ଚଳ ରାଜଧାନୀର ସମସ୍ତ ଶୈବପୀଠ ଯଦି କହିପାରିବା ସମସ୍ତ ଶୈବପୀଠରେ ଆଜି ଚାଲିଛି ଶିବରାତ୍ରି ଏବଂ ଶିବଙ୍କର ପୂଜା ଅର୍ଚ୍ଚନା ଯଦି କୋଭିଡ଼ ଗାଇଡ଼ଲାଇନ୍କୁ ଦେଖିବା ତାହେଲେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ସମସ୍ତ ଶିବ ମନ୍ଦିରରେ ପୂଜା ଚାଲିଛି ତାହେଲେ ଆମେ ଯଦି କହିବା ଶୃଙ୍ଖଳିତ ଦର୍ଶନକୁ ନେଇ ପ୍ରମୁଖ ଶୈବପୀଠମାନଙ୍କ ଗୁଡ଼ିକରେ ମଧ୍ୟ ବ୍ୟାରିକେଡ଼୍ର ବ୍ୟବସ୍ଥା କରାଯାଇଛି ବ୍ୟାରିକେଡ଼୍ ଦେଇ ସାଧାରଣ ଲୋକମାନଙ୍କୁ ଭିତରକୁ ଛଡ଼ାଯାଉଛି ପବିତ୍ର ମହାଶିବରାତ୍ରିକୁ ନେଇ ସମସ୍ତ ଶୈବପୀଠରେ କୋଳାହଳ ବାବା ଲିଙ୍ଗରାଜଙ୍କ ନିକଟରେ ସକାଳ 3ଟାରେ ସାହାଣ ମେଳା ସମ୍ପନ୍ନ ହେବା ସହିତ ମଙ୍ଗଳ ଆଳତୀ ସୂର୍ଯ୍ୟପୂଜା ନୀତି ଆୟୋଜିତ ହୋଇଯାଇଛି ମନ୍ଦିର ଭିତରେ କୋଭିଡ୍ କଟକଣାକୁ କଡ଼ାକଡ଼ି ପାଳନ କରାଯାଇଛି ଭକ୍ତମାନେ ଆଡ଼କାଠ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରିଥିଲେ ଭକ୍ତମାନଙ୍କ ଗାଡ଼ିଗୁଡ଼ିକ ପାର୍କିଂ ପାଇଁ 3ଟି ସ୍ଥାନରେ ବ୍ୟବସ୍ଥା ରହିଛି ମନ୍ଦିର ମୁଖ୍ୟଦ୍ୱାର ପର୍ଯ୍ୟନ୍ତ ଗାଡ଼ି ପ୍ରବେଶ ଉପରେ ରୋକ ଲଗାଯାଇଛି ତେବେ ରାତିରେ ଦୀପ ଜାଳିବା ସମୟରେ ନିୟମ ଉଲ୍ଲଂଘନ ହେଲେ ମନ୍ଦିର ପରିସରରେ ବନ୍ଦ ହୋଇପାରେ ଦୀପଦାନ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଛି ଲୋକ ଦାଢ଼ି ବାନ୍ଧିକି ଯାଇଛନ୍ତି ଆପଣମାନେ ସମସ୍ତେ ଦେଖୁଛନ୍ତି ଶୃଙ୍ଖଳାର ସହିତ ସବୁ ଚାଲିଛି ପୋଲିସ ମଧ୍ୟ ତାଙ୍କୁ ଦେଖୁଛି କେମିତି ଲୋକ ଶୃଙ୍ଖଳାର ସହିତ ଯିବେ ବିଏମ୍ସି ପକ୍ଷରୁ ଲୋକମାନଙ୍କର ସୁବିଧା ପାଇଁ ଛାମୁଣ୍ଡିଆ କରାଯାଇଛି ପାଣି ସିଞ୍ଚନ କରାଯାଉଛି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଦୀପଦାନ କରିପାରିବେ କିନ୍ତୁ ଆମେ ଦେଖିବୁ ସିଚୁଏସନ୍ ଦେଖିବୁ ଯଦି ଅତ୍ୟଧିକ ଗହଳି ହେଲା ହୁଏତ ଆମେ ବନ୍ଦ କରିପାରୁ ଶୃଙ୍ଖଳିତ ଭାବରେ ଆପଣ ଦେଖୁଥିବେ କୋଭିଡ୍ କଟକଣାକୁ ମାନିକରି ଭକ୍ତମାନେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ଏବଂ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଆମେ ଏ ବର୍ଷର ଜାଗର ଯାତ୍ରା ଅତି ସୁଚାରୁ ରୂପେ ପାଳନ କରୁ ଆମେ କହିଛୁ ଭକ୍ତମାନେ ଆଜି ଦୀପ ଜାଳିବେ ଭିତରେ କିନ୍ତୁ ଦେଖିବୁ ଯଦି ଆମେ ଭିଡ଼ ସଂଖ୍ୟା ବେଶୀ ହେଉଛି ତାହେଲେ ଆମେ ନିଶ୍ଚିତ ଭାବରେ ବନ୍ଦ କରିବୁ ଏବଂ ଯେତିକି କଟକଣା ମାନିକରି ଆମେ ଏଠି ଜାଗା ହେବ ସେତିକି ଲୋକ ଭକ୍ତ ସେହି ଭକ୍ତମାନେ ଆସି ଏଠି ଦୀପ ଜାଳିବେ ରାତି 2ଟାରୁ ଆମର ପୋଲିସ ଫୋର୍ସ ଅଫିସର ସମସ୍ତେ ଡିପ୍ଲଏଡ଼୍ ହୋଇଛନ୍ତି ଆସନ୍ତାକାଲି ସକାଳ ଯାଏଁ ଆମର ଡିପ୍ଲୟମେଣ୍ଟ ରହିବ 34 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ପାଖାପାଖି 100 ହୋମଗାର୍ଡ଼ ମୁତୟନ ହୋଇଛନ୍ତି 100ରୁ ଅଧିକ ଅଫିସର ଅଛନ୍ତି ଆମେ ଯେଉଁ ଅପିଲ୍ କରିଥିଲୁ ତା ବ୍ୟତୀତ ଯେଉଁ ଗାଇଡ଼ଲାଇନ୍ ବିଭିନ୍ନ କର୍ତ୍ତୃପକ୍ଷ ଇସ୍ୟୁ କରିଥିଲେ କୋଭିଡ଼୍ ରିଲେଟେଡ଼୍ ଗାଇଡ଼ଲାଇନ୍ ସମସ୍ତେ ପାଳନ କରୁଛନ୍ତି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସେପରି ମହାଶିବରାତ୍ରି ଉପଲକ୍ଷେ କଟକର ବିଭିନ୍ନ ଶୈବପୀଠରେ କୋଭିଡ୍ କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କ ଦର୍ଶନ ମନ୍ଦିର ପରିସରରେ ସମସ୍ତଙ୍କ ପାଇଁ ମାସ୍କ ଓ ସାମାଜିକ ଦୂରତାକୁ ବି ବାଧ୍ୟତାମୂଳକ କରାଯାଇଛି ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ପାଇଁ 144 ଧାରା ଜାରି ରହିଛି କୋଭିଡ୍ କଟକଣା ମଧ୍ୟରେ ବାବା ଧବଳେଶ୍ୱରଙ୍କ ପୀଠରେ ହେବ ମହାଶିବରାତ୍ରି ଯେମିତିକି ଭୋର ଆମର ଯେଉଁ ନିଷ୍ପତ୍ତି ହୋଇଥିଲା ଆମର ଯେଉଁ ବୈଠକରେ ଯେ ଭୋର 4ଟା ବେଳେ ମନ୍ଦିର ପଡ଼ ଖୋଲା ହେଲା ଯାହାକି ସେଇଟା 5ଟା ବେଳେ ସର୍ବସାଧାରଣ ପାଇଁ ଦର୍ଶନ ପାଇଁ ଆଲାଉ କରାହେଲା ସେଇଟା ତା ପୂର୍ବରୁ ମଙ୍ଗଳ ଆଳତୀ ହେରିକା ଯାହା ଠାକୁରଙ୍କ ନୀତିକେନ୍ଦ୍ର ହୋଇଥିଲା ହେଲା ଏଇ ସବୁ ଦର୍ଶନ ରହିବ ଏଇ ରାତି 10ଟା ଯାଏଁକେ 10ଟା ପରେ ପୋଡ଼ ହୋଇ ପୁଣି ନୀତିକେନ୍ଦ୍ର ଆରମ୍ଭ ହେବ ଯେମିତି ରହିଲା ଗୁପ୍ତ ସେବା ତାଙ୍କର ଅଛି ସ୍ନାନ ଅଛି ତାଙ୍କର ପଞ୍ଚାମୃତ ହେବ ବଡ଼ ସିଙ୍ଗାର ବେଶ ହେବ ଘରିହର ଭେଟ ହେବ ମହାଦୀପ ଉଠିବ ଏସବୁ ସମ୍ପୂର୍ଣ୍ଣ ହେଲା ବେଳେ ରାତି 4ଟାରୁ 4:30 ସମୟ ହୋଇଯିବ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ଶୈବପୀଠ ବିନା ଭକ୍ତରେ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ବାବା ଗୁପ୍ତେଶ୍ୱର ଶୈବପୀଠ ଖାଁ ଖାଁ ପଡ଼ିଯାଇଛି ଏବଂ ବିନା ଭକ୍ତରେ ହିଁ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର ସେପରି ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚଳଚଞ୍ଚଳ ପ୍ରଶାସନ ପକ୍ଷରୁ ପୀଠରେ 2 ଦିନ ଧରି 144 ଧାରା ଜାରି କରାଯାଇଛି କରୋନା କଟକଣାରେ ଲୋକଙ୍କୁ ଆଧାର କାର୍ଡ ଦେଖାଇ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଛଡ଼ାଯାଇଛି ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ପହିଲି କନିକା ରାଜାଙ୍କ ଘର୍ଷଣ ଭୋଗ ସରିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନନୀତି ଭୋଗ ସରିଛି ଅନ୍ୟପଟେ ଶରଣକୂଳର ପ୍ରସିଦ୍ଧ ଲଡ଼ୁବାବାଙ୍କ ପୀଠ ଓ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି
देखु बाबा धवलेश्वर पीठ से स्वतंत्र नीतिकांति व्यवस्था कराए जेहेतु कोविड गाइडलाइन अनुसार सेवायत प्रशासन तरफ जो नीतिकांति पूर्वपरि रही पालन तेणु भोर प्रभु तीन टे प्रभुर प्रत्युषर प्रभु को आलती करतापुर प्रभु को सुभासिद जल स्नान जेहेतु आज महाशिवरात्रि से महाप्रभु पाखे शहे आठ जलाभिषेक प्रत वर्ष भाई चलित बर्ष महाशिवरात्र पालन करने जिला प्रशासन आदेश देते निर्देश अनुसार आम मास्क पिंधे वयस्क लोक बंद कर समस्त परिधान मास्क परिधान करें दीवा दीटा पर्यंत आम मंदिर पूरा खोला रखू। शिव हेउछंती समस्त ज्ञान और प्रज्ञान आधार से आदर्श योगी और तेजस्वी मुनि शिव पुराण अनुसार शिव हेउछंती प्रकृति और पुरुषर ऊर्धरे से महेश्वर से मंगलकर्ता समस्त प्राणी सर्वकुशल कारण। ब्यूरो रिपोर्ट अर्गस न्यूज़।